ଦେଶର ଅର୍ଥନୀତି ପାଇଁ ଖୁସି ଖବର। ରେକର୍ଡ ସ୍ତରରେ ପହଞ୍ଚିଲା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର। ଗୋଲ୍ଡ ରିଜର୍ଭରେ ମଧ୍ୟ ବୃଦ୍ଧି। ଫରେନ୍ସ କରେନ୍ସି ଆସେଟ୍ରେ ବୃଦ୍ଧି ଯୋଗୁଁ ହୋଇପାରିଲା ରେକର୍ଡ। ଶାନ୍ତି କମିଟିରେ ଅଶାନ୍ତିର ଝଡ଼। କିଛି ସଦସ୍ୟଙ୍କ ଇସ୍ତଫା ପରେ କମିଟି ଭାଙ୍ଗିବା ଦାବିରେ ଠେଲାପେଲା। ଓଡ଼ିଆଙ୍କ ଭାବବେଗ ବୁଝୁନଥିବା ଅଫିସରଙ୍କ ଉପରେ ବର୍ଷିଲେ ପୂଜା କମିଟି ସଦସ୍ୟ। ନତମସ୍ତକ ବିଜେଡି ନେତା। 16 ତାରିଖ ଭିତରେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି। ଆଜି ସାରା ଦେଶରେ ହେବ ନିଟ୍ ୟୁଜି ପରୀକ୍ଷା। କୋଭିଡ ଗାଇଡ୍ଲାଇନ୍ ମଧ୍ୟରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 3,862 କେନ୍ଦ୍ରରେ ପରୀକ୍ଷା ଦେବେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଇସ୍ତଫା ଦେଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। କାରଣ ଅସ୍ପଷ୍ଟ। ପ୍ରେସମିଟ୍ କରି କହିଲେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ସେପଟେ ଆଜି ବସିବ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ରେସ୍ରେ ନୀତିନ ପଟେଲଙ୍କ ନାଁ ଆଗରେ ଥିବା ଚର୍ଚ୍ଚା। ଭାରତ ଓ ଅଷ୍ଟ୍ରେଲିଆ ମନ୍ତ୍ରୀସ୍ତରୀୟ 2+2 ବୈଠକ। ବୈଠକରେ ଉଠିଲା ଆଫଗାନିସ୍ତାନ ପ୍ରସଙ୍ଗ, ଆର୍ଥିକ, ସାଇବର ସୁରକ୍ଷା ଏବଂ ହିନ୍ଦ ପ୍ରଶାନ୍ତ ମହାସାଗର କ୍ଷେତ୍ରକୁ ନେଇ ଆଲୋଚନା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 24 ଘଣ୍ଟା ମଧ୍ୟରେ ଅବପାତର ପରିଣତ ହେବ ଆଶଙ୍କା। କାଲି ଯାଏ ବର୍ଷିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ। ଏବଂ ବିଜୁ ସ୍ୱାସ୍ଥ୍ୟ ଗୁମର ଖୋଲିଯିବା ଭୟରେ ଅଫେନ୍ସିଭ୍ ବିଜେଡି। ଭାବମୂର୍ତ୍ତି ପଞ୍ଚାଇବାକୁ ବିଜେଡି ନେତାଙ୍କ ବିଭ୍ରାନ୍ତିକର ବୟାନ। ଏବେ ଜନତା ପଚାରୁଛି ପ୍ରଶ୍ନ, ଦୁଷ୍ମନ୍ତଙ୍କ ମା ସତ ନା ବିଜେଡି ନେତା?